ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel Mini Vlog। ଆଜି ମୁଁ ସକାଳୁ ସକାଳୁ ଟିକେ ଗାଧେଇ ପଡ଼ି ମନ୍ଦିର ଯାଉଛି, କାହିଁକି ନା ଆଜି ହେଉଛି ମହାଶିବରାତ୍ରି। ଏବେ ମୁଁ ମନ୍ଦିରକୁ ଆସିକି ପହଞ୍ଚି ଯାଇଛି। ଯେହେତୁ ଆଜି ଥିଲା ମହାଶିବରାତ୍ରି, ଠାକୁରଙ୍କୁ ଦର୍ଶନ କରିବା ଲାଗି ଶିବ ମନ୍ଦିରକୁ ଆସିଥିଲି। ଏଠି ଆମର ବୃଷଭ ମହାଶୟଙ୍କୁ ଦର୍ଶନ କଲି। ଦର୍ଶନ କରିକି ତାପରେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଦେଖିଲି ବହୁତ ଭିଡ଼ ଥିଲା। ତାପରେ ମୁଁ ଏଠି ପ୍ରଭୁ ଶିବଲିଙ୍ଗକୁ ନନା ପୂଜା କରୁଥିଲେ। ତାପରେ ମୁଁ ମଧ୍ୟ ଏହା ଭିତରେ ନିଜର କିଛି ଫଟୋ, ଭିଡ଼ିଓ ନେଇପାରୁନଥିଲି, କାହିଁକିନା ଫୋନ୍ ବେଶୀ ୟୁଜ୍ କଲେ ନନା ପାଟି କରୁଥିଲେ। କାରଣ ଆଜି ମନ୍ଦିରଟି ବହୁତ ଭିଡ଼ ଥିଲା, ଯେହେତୁ ଆଜି ଜାଗର ଥିଲା। କାରଣ ମନ୍ଦିର ଭିତରକୁ ଆଲାଉ କରିବେନି, ପାଟି କରିବେ ବୋଲିକି। ତାପରେ ମୁଁ ଠାକୁରଙ୍କୁ ପଦାରେ ବାହାରେ ଠାକୁରଙ୍କ ମନ୍ଦିର ବେଢ଼ା ପରିକ୍ରମା କଲି। ତାପରେ ଏଠି ମାଆଙ୍କୁ ଦର୍ଶନ କରି ଆସିଥିଲି ଶିରିଡ଼ି ସାଇବାବା ମନ୍ଦିର। ଶିରିଡ଼ି ସାଇବାବା ମନ୍ଦିର ଆଜି ରାତିରେ ମହାଦୀପ ଉଠିବ ବୋଲି ମୁଁ ମନ୍ଦିର ଆସିଲି। ତାପରେ ଏଠି ଦେଖନ୍ତୁ, ନନା ମନ୍ଦିର ଭିତରୁ ମହାଦୀପକୁ ନେଇକିରି ଆସୁଛନ୍ତି। ଆସିକିରି ଏଠି କ'ଣ କରିବେ ନା ଠାକୁରଙ୍କ ପାଖରେ। ତାପରେ ଏଠି ମନ୍ଦିରକୁ ବେଢ଼ା ପରିକ୍ରମା କରିବା ପାଇଁ ନନା ମହାଦୀପ ଧରିକି ବାହାରି ଯାଇଥିଲେ। ଏଠି ଅବିକା ସାତ ଥର ମନ୍ଦିରରେ ଆମର ବେଢ଼ା ପରିକ୍ରମା ହେବ ମନ୍ଦିରରେ। ଦେଖନ୍ତୁ ଏ ଭିଡ଼ିଓରେ। ବିନା ଓଷାରେ ବୁଲୁଛୁ। ଏଠି ମନ୍ଦିର ବେଢ଼ାକୁ ପରିକ୍ରମା କରୁଛନ୍ତି। ତାଙ୍କ ସହିତ ଆମେ ବି ଏଠି ମନ୍ଦିର ଟିକେ ବେଢ଼ା ପରିକ୍ରମା କରୁଥିଲୁ, କିନ୍ତୁ ନିଜର ଭିଡ଼ିଓ ନେଇପାରୁନଥିଲି, କାହିଁକି ନା ତାପରେ ନନା ଆମର ଏଠି କେତେ ବଢ଼ିଆ ସେ ଠାକୁରଙ୍କ ଭକ୍ତିର ସହିତ ବେଢ଼ା ପରିକ୍ରମା କରୁଥିଲେ। ଏହାପରେ ନନା ଏଠି ଆମର ମନ୍ଦିର ବା ଉପରେ ଚଢ଼ି ଠାକୁରଙ୍କୁ ମହାଦୀପ ରଖିଦେଲେ। ତାପରେ ମହାଦୀପ ରଖିକି ନନା ଏଠି ପଳେଇ ଆସିଲେ। ତାପରେ ଆମର ମହାଦୀପ କାର୍ଯ୍ୟକ୍ରମ ସରିଗଲା ଆଉ ଯେଉଁମାନେ ଓଷା କରୁଥିଲେ, ତାଙ୍କର ଓଷା ବି ଭଙ୍ଗ ହେଲା ମହାଦୀପ ଦେଖିକିରି। ଏହା ହେଉଛି ଆମ ଓଡ଼ିଆ ଲୋକମାନଙ୍କ ସାଂସ୍କୃତିକ ପରମ୍ପରା କାର୍ଯ୍ୟକ୍ରମ, ଯେହେତୁ ତାର ହବନି, ତା ଦ୍ୱାରା କି ଆମର ଏଠି ହବନି। ଭିଡିଓ ମହାଦୀପ ଦରକାର। ଉଠିବା ତ ସରିଯାଇଛି। ତାପରେ ମୁଁ ଏଠି ଏହା ଭୋର ଭୋର ହେଇଗଲା। ତାପରେ ମୁଁ ଏଠି ଘରକୁ ପଳେଇ ଆସିଲି। ରହିଲି, ଜୟ ଜଗନ୍ନାଥ।